ହେଉଛି ବନ୍ଦର ନଗରୀ ପାରାଦୀପ ସହରର ବାଲି ପ୍ଲଟ ମାଛ ବଜାରର ଦୃଶ୍ୟ। ବିଭିନ୍ନ ପ୍ରକାରର ମାଛ ମିଳେ ଏହି ବଜାରରେ। ହେଲେ ଇଲିଶ ପାଇଁ ପ୍ରସିଦ୍ଧ ଏହି ବଜାରରେ କିନ୍ତୁ ଚଳିତ ବର୍ଷ ଇଲିଶ ମରୁଡ଼ି ପଡ଼ିଛି। କାଁ ଭାଁ ବେପାରୀକୁ ଛାଡ଼ିଦେଲେ ବଜାରରେ ଇଲିଶ ନାହିଁ। ମତ୍ସ୍ୟଜୀବୀଙ୍କ କହିବା କଥା ଛୋଟ ଛୋଟ ଇଲିଶ ଆଉ ଜାଲରେ ପଡ଼ୁନାହାନ୍ତି, କାରଣ ସମୁଦ୍ରରୁ ଆଉ ସେତିକି ପରିମାଣର ଇଲିଶ ମାଛ ଆସୁନାହାନ୍ତି। ମାଛ ବେପାରୀଙ୍କ କହିବା ଅନୁଯାୟୀ ବର୍ଷା ଦିନରେ ଇଲିଶ ମାଛ ସମୁଦ୍ରକୂଳ ମୁହାଁ ଗୋଳିଆ ପାଣି ସ୍ୱାଦ ଚାଖିବା ପାଇଁ ଆସନ୍ତି, ଆଉ ମାଛ ମାରିବା ସୁବିଧା ହୁଏ। ହେଲେ ଏବେ ସମୁଦ୍ର ଦୂଷିତ ହେଉଥିବାରୁ ଇଲିଶ ମାଛ ସମୁଦ୍ରକୂଳକୁ ଆସୁନାହାନ୍ତି। ଏବେ ଆଜ୍ଞା ଇଲିଶ ଦୀର୍ଘ 4-5 ବର୍ଷ ହେଲା ଇଲିଶ କୂଳକୁ ଆସୁନାହାନ୍ତି କି ହେଉନି। ଯେଉଁ ଇଲିଶ ଗୋଟେ ଗୋଟେ ପଡ଼ୁଛି ଆଜ୍ଞା 2,000, 2,500, 3,200 କେଜି, ଗରିବ ଲୋକମାନେ ଖାଇପାରୁନାହାନ୍ତି। ବିଭିନ୍ନ ପ୍ରକାର କମ୍ପାନୀ ଯେଉଁ ଆସିଲେ ତାଙ୍କର ଯେଉଁ କେମିକାଲ ପାଣି ଗଲା ଆଜ୍ଞା ନଈରୁ ସମୁଦ୍ରକୁ ଗଲା, ସିଏ ଆଜ୍ଞା ଦୀର୍ଘ ବାଟ ଧରିକି ଗଲା ପରେ ବର୍ତ୍ତମାନ ସେଥିପାଇଁ ବର୍ତ୍ତମାନ ଆଉ ଇଲିଶ ଆସୁନାହାନ୍ତି। ଯେଉଁ କେମିକାଲ ବିଷାକ୍ତ ପାଣିଟା ଯାଉଛି, ଇଲିଶ କମ୍ ରେଟ୍ରେ ମିଳେ ଆଜ୍ଞା। ଘରେ ବଟେଇଲେ ଇଲିଶ ଫିଲିଶ ଗୋଟେ ଦେଖିକି ଆଣିବ। ଆଜ୍ଞା ଆସିଥିଲି ଇଲିଶ ମାଛ ପାଇଁ, ଆଜ୍ଞା ଏଠି ଦେଖିଲି ଇଲିଶ ମାଛ ଆଜ୍ଞା 2,500 ରେଟ୍, 2,500-3,000 କେଜି ଏଇ ଟାଇମ୍ରେ ଆଜ୍ଞା ବଢ଼ି ପଡ଼େ। ମାଛଟା ଟିକେ କମ୍ ରେଟ୍ ରୁହେ, ଯେହେତୁ 200, 250, 150 ଏମିତି ଯୋଡ଼ା ହୋଇଯାଏ ଆଜ୍ଞା। ଯୋଡ଼ା ତ କଥା ଛାଡ଼, ଆଜ୍ଞା କେଜି ହେଉଛି 3,000-2,500 ଆଜ୍ଞା। କିଣିକିରି କେମିତି କ'ଣ ଖାଇବ ଆଜ୍ଞା, ଅଲଗା ମାଛ ଗୁଡ଼ା ନେଇ ଆଜ୍ଞା ଯାଉଛି ଘରକୁ ଆଉ। ପାରାଦୀପ ସହରରେ ବଡ଼ ବଡ଼ ଶିଳ୍ପ ନିଜର ଦୂଷିତ ପାଣି ସମୁଦ୍ରକୁ ଛାଡ଼ୁଛନ୍ତି, ଯାହାଦ୍ୱାରା ସମୁଦ୍ର ପାଣି ଦୂଷିତ ହେଉଛି। ବିଭିନ୍ନ କଳକାରଖାନାର ପ୍ରଦୂଷିତ ଜଳ ମହାନଦୀ ଓ ଅନ୍ୟ ବାଟ ଦେଇ ମୁହାଣ ଦେଇ ସମୁଦ୍ରକୁ ଯିବା ଫଳରେ ଜୈବ ବିବିଧତା ନଷ୍ଟ ହେବା କାରଣରୁ ଇଲିଶ ମାଛ ଆଉ ସମୁଦ୍ର ମୁହାଣକୁ ଆସୁନାହାନ୍ତି। ଏପଟେ ମତ୍ସ୍ୟଜୀବୀମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମାଛ ଧରିବା ପାଇଁ ଯେଉଁ ଆଶା ବାନ୍ଧିଥିଲେ ତାହା ମଳିନ ପଡ଼ିଯାଉଛି। ଆମେ ତ ଇଲିଶ କିଣିବା ପାଇଁ ଆସିଥିଲୁ, କିନ୍ତୁ ଦେଖିଲା ବେଳକୁ ଇଲିଶ ରେଟ୍ ବି ବହୁତ ଅଛି, 3,000-3,000+ ଅଛି, ଯେଉଁଟାକି ସାଧାରଣ ଲୋକଙ୍କ ପାଇଁ କିଣିବା ସମ୍ଭବପର ନୁହଁ। ଦେଖିବାକୁ ଗଲେ ଏଇ ଦିନମାନଙ୍କରେ ଇଲିଶ ମିଳେ ଆଉ ବହୁତ ଶସ୍ତାରେ ବି ମିଳେ, କିନ୍ତୁ ବର୍ତ୍ତମାନ ପାଣିର ପ୍ରଦୂଷଣ ସକାଶୁ କିମ୍ବା କୌଣସି କାରଣ ସକାଶୁ ଆଉ ମିଳୁନାହିଁ, ଆଉ ଯାହା ବି ମିଳୁଛି ଏତେ ରେଟ୍ କିଣିବା ବି ସମ୍ଭବପର ନୁହଁ। ଶିଳ୍ପର ବିକାଶ ହେଲେ ରୋଜଗାର ବଢ଼ିବ, ମାତ୍ର ଶିଳ୍ପର ବିକାଶ କରିବା ଆଳରେ ବଢ଼ୁଛି ପ୍ରଦୂଷଣ, ଆଉ ଏହାର ପ୍ରଭାବ ପୁରା ଜୀବଜଗତ ଉପରେ ପଡ଼ୁଛି। ପାରାଦୀପରୁ ତାପସ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।